नमस्कार मुई ब्रह्माणी आपण बहुत बहुत स्वागत करुचे मोर ब्लॉगिंग और कुकिंग चैनल मिनी किचन। पूरा परफेक्ट टाइम है तो आचार रेसिपी आज मुझे लेकर आसीचे आपण देखामी। आचार तो बहुत भेरइट बंसी किए के हिसाब से बंसी आपण मैंने के बनाऊन आ मुई के बनाऊे देखे जदि ये हिसाब से ना बनाऊे बोले निश्चित थे ट्राए करेंगे। तो किचन निके जीमा आरंभ करमा आम रेसीपी मोर मिनी बर्तन में आपण मैं करी देखामी। तो सेनके जबार आगे मुझे नुआ भिवर्स मानक मुझे रिक्वेस्ट करमी कि जदि आपण मैंने मोर चैनल नुआ जोड़ आपण मैं मोर चैनल रेसीपी मैंने भल लगुचे एंजय करुच तो सब्सक्राइब नुए कर तो प्लीज सब्सक्राइब करके मत सपोर्ट करेंगे आरंभ रु शेष तक मोर भिडियो देखे स्किप बिलकुल ना करेंगे क्या कर बोले एचान आपण मान सपोर्ट मत बहुत बहुत दरकार अच्छे इतने आगे मुझे बहुत गुड़ा भिडियो अपलोड कर सारी से आप मोर चैनल के जी आगुड़क एंजय करेंगे आज मैंने मोर सागे जोड़ी सारीचन मत सब्सक्राइब करके मोर यूट्यूब फैमिली सागे मिसी सारीचन मोर फैमिली मोर यूट्यूब फैमिली गोटे गोटे मेम्बर बनी सारी से मोर बहुत बहुत धन्यवाद कि सपोर्ट आज मत दिन आनी सारी। तो चलन जी मैं किचन निके बनामा बेस कथा ना लग आचार बनामा आपण मैंने देखिए इजिली आते क्विकली बंसी तो फिर आस मोर मिनी किचन रे आपण मानकु आज आम आचार रो रेसिपी बने करी देखामी। तो देखुन पहला मुई एटा मीठा आचार आपण मानकु करी थिली जें देखौचे केते क्यूट लागुचे केते बढ़िया लागुचे तापरे एटा नुनिया आचार तो दुई थीर प्रोसेस हेचन बतामी। तो मुई आपण मानकु जें भीतर के लेकर आसीचे तो निया जाली देली नछन मोर मिनी चूली जले करी लगे करी काठ कोठा दे करी तापरे देखुन इनो काणा काणा सामान सब रखीचे जेते बेले गुटे गुटे कर देमी मुई आपण मानकु बतामी। तो पहला मुई न सरसों तेल टिके देखुन दे दीचे आउ आचारे सरसों तेल ही लागसी भल लागसी तार सरसों तेल रो बासना ही आचार रो बासना आहुरी बढ़े देसी बहुत टेस्टी लागसी। तो तापरे देखुन तेलटा जेंता गरम हो गला मुई न पंचफुटन टिके दे देली आउ पंचफुटनटा फुटवा के देली तापरे मुई न आम के पहला नु धुई देथिली गुटा आम के छाली छाची करी आईटा फाले आम एकदम सान सान पीस करी काटी देचे मिनी पीस करी करी तापरे मुई न हल्दी गुण टिके देखुन दे देली आंबो आउ हल्दी दे देली तापरे छन आम आइथि नून टिके देमा आउ नून टिके दे देले इथि माने पानी भी बाहर से आमटा भी सीझी आसी आउ नून टिके देले जाकर आमर मीठा आचार मीठाटा बढ़िया उभरी करी लागसी से भल लागसी। तो अच्छे टिके मुझे घाटी दौचे देख नून टिके दे देली कि पानी टिके टिके बाहर आउ इथि ही आमटा टिके अधा अधा होकर सीझी आसी आउ देखुन तापरे मुई न मोर आचार रे काँ काँ मसला देमी जे सेटा आपण मानको बतौचे ग्राइंड करमी देमी। तो कला जीरा टिके पकाली देखुन तापरे मेथी दाना टिके पकाली आ पान मुहरी तापरे दमा देखुन पान मुहरी टिके अधिका लागसी आचार रे आम आचार रे तापरे इनो इलायची आउ डालचीनी टिके रखी थी सेटा टिके टिके दे देली तापरे इटा के पीसी दमा आमे आउ एकदम माने पालिश करी नाइ पीसू टिके दरदरा थिबा आचार रो मसलाटा बेले बढ़िया लागसी। तो आचार तो बहुत प्रकार रे बंसी आपण माने भी बनाउथिबे ई आचारटा एकदम जल्दी बंसी माने आम घिनी आनलो आधा घंटा भितर आचार बने करी आमे खाई परमा। तो देखिबे थोरे चेष्टा करी इटा बनाबार लागि आउ केनता लागला जे मते निश्चय कहबे आउ आपण माने केन प्रोसेस रे करूछन मोटा केनता हेटा देखिबे। तो देखुन मोर आचार मसलाटा पूरा मुई ग्राइंड कर देली जेंता आपण मानको कहितली दरदरा करी ग्राइंड कली तापरे आमटा इनो मुई एकदम कम कम नियारे सिझबार के छाड़ी देचे टिके जेंता सिझी गला माने नखे दबाले जेंता टिके दबला तापरे मुई इनो गुड़ पकाली आरंभ रु गुड़ केबे भी ना देबे का करी बोले आरंभ रु जदि गुड़ दे देमा आमटा पूरा केटरे आसी आउ सिझे नहीं गुटा गुटा होकर रही जाएसी आउ आउ टिके बाकी नून मुई दे दौचे पहला नु एकदम टिके देली तापरे टिके देली। तो इनो नून
ଆଉ ଗୁଡ଼ର ମୁଇଁ ମାପ ବତାମି କି ଯେତ୍କି ଆମ୍ ନମା ଆମେ ହେତାର ଅଧା ଗୁଡ଼ ଲାଗ୍ସି କେଜେ ଆମ୍ରେ ଅଧା କେଜି ଗୁଡ଼ ଲାଗ୍ସି କିନ୍ତୁ ମୁଇଁ ନ ଚିନି ଟିକେ ବି ଦେଇଛେ ହେଥିଲାଗି ମୁଇଁ ଅଧାରୁ ଟିକେ ବାକି କମ୍ ଗୁଡ଼ ଦେଇଥିଲି। ଆଉ ଆପଣମାନଙ୍କର ଉପରେ ଡିପେଣ୍ଡ କଲା, ଯଦି ବେଶୀ ମିଠା ଖାଉଥିବେ ଟିକେ ଅଧିକା ବି ପକେଇ ପାରନ୍, ଆଉ ଯଦି କମ୍ ମିଠା ଖାଉଥିବେ କମ୍ ଦେବେ, କିନ୍ତୁ ତାର ମାପଟା ଆମ୍ର ଅଧା ଗୁଡ଼େ। ତ ଦେଖୁନ୍ ଗୁଡ଼ଟା ପୁରା ମେଲ୍ଟ ହେଇଗଲା, ଆଉ ଗୁଡ଼ଟା ଯେତିକି ବେଲେ ତାର ଯେନ୍ ପାନି ପାନି ସୁକ୍ତେଲ ଯିବା, ଆମଟା ମୋର ଯେନ୍ ତ ସିଝା ହେଇଥିଲା ପୁରା ସିଝିଯିବା। ଆଉ କେତେ ତାର ଗୁଡ଼ ଲାଗି କେତେ ବଢ଼ିଆ କଲର୍ ଆସିଲାନ। ତ ଏନ ମୁଇଁ ଗୁଣ୍ ମିର୍ଚା ଟିକେ ଦେଇଦେଲି, ଆପଣମାନେ ସେ ଚିଲି ଫ୍ଲେକ୍ସ ଯେନ୍ କରିକିରି ପକାବି ପକେଇକିରି ବି ଦେଇପାରିବେ ଏଇଥିରେ, ମାନେ ଗ୍ରାଇଣ୍ଡ କରିକରି। ତାପରେ ଏଇଟା ଯେନ୍ ରାଇ ଦାନା ମିଲ୍ସି ମାର୍କେଟରେ, ଯେନ୍ ୟେଲୋ ସୁରସୁର ଦାନା, ତାପରେ ମୁଇଁ ଟିକେ ଭଲ୍ କରି ଗ୍ରାଇଣ୍ଡ କରିଦେଇଛେଁ ଘରେ, ଆଉ ସେଟା 2 ଚାମଚ ବାଗି ଦେଲି। ଆଉ ଏଇଟା ଦେଲେ ତାର ଝୋଲଟା ବଢ଼ିଆ ହେସି। ଆଉ ସେ ମସଲା ବି ଚାମଚେ ଇନ ମୁଇଁ ଦଉଛେଁ, ମୁଇଁ କମ୍ ନେଇଛେ ବୋଲି ମୁଇଁ ଚାମଚେ ଦଉଛେଁ। ଆପଣମାନେ ତ ନିଶ୍ଚେ ବେଶୀ ବନାବେ, ତ ହେ ହିସାବରେ ମସଲାଟା ବି ଦେବେ। ତ ଇନ ଆମର ସବୁ ମସଲା ମିର୍ଚା ସବୁ ପକେଇ ଦେଲାନ, ଖାଲି ଇ ଯେନ୍ ପାନି ପାନି ବାଗି ହେଇଛେ ଇଟା ଟିକେ ଶୁଖିଗଲେ ଆମର ଆଚାର ରେଡ଼ି ହେଇଯିବା। ତ ବହୁତ ବଢ଼ିଆ ବାସ୍ନା ଦଉଛେ, ଏକଦମ ବଢ଼ିଆ ଲାଗୁଛେ, ସବୁ ମସଲାର ବାସ୍ନା ଆଉ ସୁରସୁର ବହୁତ ବଢ଼ିଆ ଲାଗୁଛେ, ଗୁଡ଼ର ବାସ୍ନା। ଦେଖୁନ୍ ଇ ଭିତରେ ମୋର ଆଚାରଟା ପୁରା ରେଡ଼ି ହେଇଗଲାନ। ଆଉ ଇତ୍କି ଥି ରଖିବେ, ବେଶୀ ପାନି ନାଇଁ କରିବେ କି ବେଶୀ ଏକଦମ ଟାନ୍ ନାଇଁ କରିବେ, କାଁକରି ବୋଲେ ଏଇଟା ଥଣ୍ଡା ହେଇଗଲେ ଆଉ ଟିକାକର ଭଲ ହେଇଯାଇସି, ଟାନ୍ ହେଇଯାଇସି। ତ ଏନ୍ତା ଟିକେ ପାନି ପାନି ଦିଶୁଥିବା ଉତରେଇ ଦେବେ ବେଲେ ଠିକ୍ ହେସି। ତ ମୋର ଆଚାର ଦେଖୁନ୍ ପୁରା ରେଡ଼ି ହେଇଗଲାନ, କେତେ ବଢ଼ିଆ ଲାଗୁଛେ, ଆଉ ବହୁତ ବହୁତ ଟେଷ୍ଟି ବନିଥିଲା। ଆପଣମାନେ ଥରେ ନିଶ୍ଚେ ବନାବେ, ଆଉ ଦେଖିବେ କେତେ ଟେଷ୍ଟି ଲାଗ୍ସି ଯେ। ମୁଁ ଏଛେନ୍ କାଢ଼ି ଦେଉଛେଁ ଦେଖୁନ୍, ଆଉ ଏଇଟା ବହୁତ କେୟାରଫୁଲି ମାନେ କାଢ଼ବି, ଗୁଡ଼ଟା ପୁରା ମେଲ୍ଟ ହେଇକିରି ଅଠା ବାଗି ହେଇଥିସି, ହାତେ ଟିକେ ବି ଲାଗିଯିବା ବେଲେ ଏକଦମ ପୁଡ଼ି ଯାଇସି। ତ ମୁଇଁ ଏଇଟା ମୋର ଛୋଟ ଗିନାଟେକେ ଦେଖୁନ୍ ବାହାର କରିଦେଉଛେଁ, ଆଉ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଆମଟା ପୁରା ସିଝି ହେଇଛେ କିନ୍ତୁ ବିଲି ନାହିଁ, ଆଉ ବହୁତ ବଢ଼ିଆ କଲର୍ ଆସିଛେ। ଆଉ ଚିନିର ବି ବହୁତ ଲୋକ ବନାସନ୍, କିନ୍ତୁ ଗୁଡ଼ର ଆଚାରଟା ବେଶୀ ଟେଷ୍ଟି ଲାଗ୍ସି। ଆଉ ଏଇଟା କରିକରି ଆପଣମାନେ ଆରାମସେ 6 ମାସ ବାହାରେ ବି ରଖିପାରିବେ, ଆଉ ଯଦି ବେଶୀ ଦିନ ରଖିବାକୁ ଚାହୁଁଛନ୍ ବୋଲେ ଫ୍ରିଜ୍ ଭିତରେ ରଖିଦେବେ। ତ ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ, କେତେ ବଢ଼ିଆ ଲାଗୁଛେ, ଆଉ ମୁହଁନୁ ପାନି ବାହାରି ପଡ଼ୁଛେ। ଦେଖୁନ୍ ଆପଣମାନଙ୍କୁ ଦେଖଉଛେ କେତେ ସୁନ୍ଦର ଲାଗୁଛେ, ଆପଣମାନେ ନିଶ୍ଚେ ବନାବେ ଏନ୍ତା ହିସାବରେ। ତାପରେ ଆପଣମାନଙ୍କୁ ମୁଇଁ ନେକ୍ସଟ ପ୍ରୋସେସ୍ ନିକେ ନେମି। ଦେଖୁନ୍ ମୁଇଁ ଆମ ଆଚାର ଆପଣଙ୍କୁ ଦେଖେଇ ସାରିଲି, ଆଉ ତାପରେ ମୁଇଁ ଏଛେନ୍କା ନୁନିଆ ଆଚାର ବନାମା। ତ ତାର୍ ଲାଗି ଆମକୁ ବେଶୀ ସାମାନ ବି ନା ଲାଗେ, ବେଶୀ ଟାଇମ୍ ବି ନା ଲାଗେ, ଖାଲି ସାନି ଦମା ହେଲା ବେସ୍। ତ ସେ ଫାଲେ ଆମର ଆଚାର ମୁଇଁ ମିଠାଟା ବନେଇଥିଲି, ଆଉ ଫାଲେ ଏଇଟା ରଖିଥିଲି ମାନେ ନୁନିଆଟା ବନାମି। ତ ଏଥିରେ ଆମେ ଛାଲି ନାଇଁ ଛାଞ୍ଚୁ, ମିଠାରେ ଛାଲି ଛାଞ୍ଚିଥିଲା, ଏଥିରେ ଛାଲି ନାଇଁ ଛାଞ୍ଚୁ ଦେଖୁନ୍। ଆଉ ଆମେ ଏଥିରେ ନୁନ୍ ଟିକେ ପହିଲା ପକେଇ ଦେଲି, ଆମଟା ଯେନ୍ତା ମୁଇଁ ପହିଲାରୁ ଧୋଇ ଦେଇଥିଲି ଆଉ ଗୋଟା ଆମ୍କେ। ତାପରେ ନୁନ୍ ଟିକେ ଦେଇ ସାରିଲା ଉତାରୁ ସେହି ସୁରସୁର ଯେନ୍ ଦାନା ରାଇ ସେଟା ଗ୍ରାଇଣ୍ଡ କରିକି ରଖିଥିଲି, ସେଟା ଏଛେନ୍ ଦେଇଦେଲି ଦେଖୁନ୍। ଆଉ ଇଥିରେ ଟିକେ ଅଧିକା ରାଇ ଦାନା ଲାଗ୍ସି, ଆଉ ତାର୍ ମାନେ ଝୋଲଟା ଭଲ୍ ହେସି। ଆଉ ଇଥିରେ ମୁଇଁ କାଣା ଆଡ଼୍ କରିଛେଁ ଦେଖୁନ୍, ଗାଜର ଟିକେ ଦେଇଛେଁ ଛୋଟ ଛୋଟ ପିସ୍ କରିକରି, ଆଉ ଶାଗୁଆ ମିର୍ଚା ଟିକେ ଦେଇଛେଁ ଛୋଟ ଛୋଟ ଖଣ୍ କାଟିକରି। ତ ଇଟା ଦେଲେ ଆମାଚାରେ ବହୁତ ବଢ଼ିଆ ଲାଗ୍ସି, ଯେତେବେଲେ ପୁରା ସଢ଼ିଯିବା। ତାପରେ ମୁଇଁ ନ ମିର୍ଚା ଗୁଣ୍ଡ ଦେଖୁନ୍ ପକାଲି, ଇଥିରେ ବି ଆପଣ ସେ ଘରର ଯେନ୍ ପରଝିସୁ ମିର୍ଚାକେ ଗ୍ରାଇଣ୍ଡ କରିକି ଦେବେ ବୋଲେ ବି ହେବା, ସେଟା ଟିକେ ଅଧିକା ରାଗ ଲାଗ୍ସି ବୋଲି ମୁଇଁ ଇ ମିର୍ଚା ଦେଇଛେଁ। ତାପରେ ସୁରସୁର ତେଲ ଟିକେ ପକେଇଦେଲି, ଆଉ ଇଥିରେ ଆମେ ବେଶୀ ସୁରସୁର ତେଲ ନାଇଁ ଦେଉ, ଜଷ୍ଟ ଇଟା ଟିକେ ସାନି ହେବାର ବାକି ଦେମା। ତାପରେ ଯେତେବେଲେ ଜାର୍ରେ ଭରି ଦେମା, ଦିନେ ଅଧେ ଗଲା ଉତାରୁ ଇ ଆଚାର ନୁନ୍ର ପାନି ଟିକେ ବାହାରିସି, ଆଉ ପାନି କେତେ ବାହାରିଛେ ସେ ମେଜରମେଣ୍ଟ ଦେଖମା, ଆଉ ଆଉ ତାର ଉତାରୁ ଆମେ ତେଲ ଦେମା। ଆଉ ସେ ପାନି ଆଉ ସେ ତେଲ ମାନେ ଆମର ଉପରେ ଟିକେ ବାଗି ରହିବାର କଥା, ତେଲ ତେଲ ଆମ ଉପରେ ଥିଲେ ମାନେ ଆଚାରର ବରସ ବରସ ରହିସି, କିଛି ବି ନାଇଁ ହୁଏ। ତାପରେ ଦେଖୁନ୍ ମୁଇଁ ବାକି ସୁରସୁର ରାଇ ଦାନା ଯେନ୍ ଥିଲା ଦେଇଦେଲି, ଇଥିରେ ଟିକେ ଅଧିକା ଲାଗ୍ସି ମୁଇଁ ଆପଣମାନଙ୍କୁ କହୁଥିଲି। ତ ମୋର ଆଚାର ଏଛେନ୍ ପୁରା ରେଡ଼ି ହେଇଗଲାନ, ମୁଇଁ ଏଛେନ୍କା ମୋ ଡବାରେ କାଢ଼ି ଦେଉଛେଁ ଦେଖୁନ୍। ଆଉ ମୁଇଁ ବାର ବାର କହୁଛେଁ ଆପଣମାନଙ୍କୁ କି ବେଶୀ ତେଲ ଥରକେ ନାଇଁ ଦେବେ ବିଲକୁଲ, କାଁକରି ବେଲେ ପାନି ବାହାରସି ଆଉ ତେଲଟା ବହୁତ ଅଧିକା ହେଇଯାଇସି, ଇତି ବହୁତ କମ୍ ତେଲ ଲାଗ୍ସି। ଆଉ ଏଇଟା ବିଲକୁଲ ଖରାରେ ଦେବାରକେ ନାଇଁ ପଡ଼େ, ଏଇଟା ଏମିତି ବନେଇ ସାରିବେ ବେଶ ଘର ଭିତରେ ରଖିବେ, 8-10 ଦିନ ଉତାରୁ ସଢ଼ିଯିବା, ତାପରେ ଫେର୍ ଆପଣମାନେ ଏଇଟା 10-15 ଦିନ ଉତାରୁ ଆରାମସେ ଖାଇପାରିବେ। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଖୁନ୍ ଦେଇଦେଲି, ଆଉ ନୁନ୍ ଟିକେ ଦେଇଦେମି, ମାନେ ଏଥିରେ ଅଧିକା ଟିକେ ନୁନ୍ ମିର୍ଚା ଲାଗ୍ସି, ଆପଣମାନଙ୍କର ହିସାବରେ ଦେବେ ଯେତ୍କି ଜଲା ଖାଉଛନ୍। ତ ଦେଖୁନ୍ କେତେ ବଢ଼ିଆ ଏକଦମ କ୍ୟୁଟ୍ ମୋର ଆଚାର ବନିଗଲା। ଆଉ ତାପରେ ସୁରସୁର ତେଲ ଟିକେ ବି ମୁଇଁ ଦେଇଦେଲି, ତାପରେ ଯେତେ ଲାଗ୍ବା
ପଛେ ମୁଇଁ ଆଉ ଟିକେ ଦେମି। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ଆପଣମାନେ ନିଶ୍ଚେ ଘରେ ଇଟା ଟ୍ରାଏ କରିବେ। ତ ଦେଖିଲେ ମୁଇଁ ଆପଣମାନଙ୍କୁ ମୋର କିଚେନରୁ ନେଇକିରି ଆସିଲି, ଆଉ କେତେ ଇଜିଲି ମୁଇଁ ଆଚାର ଆପଣମାନଙ୍କୁ ବନେଇକିରି ଦେଖାଲି। ଆପଣମାନେ ତ ନିଶ୍ଚୟ ବନଉଥିବେ, ଯଦି କେହି ନାଇଁ ବନଉଥିବେ ଏଇ ପ୍ରୋସେସରେ ଥରେ ବନାବେ ଆଉ ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆଉ ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ଲା ବେଲେ ନିଶ୍ଚୟ ଲାଇକ୍ଟେ କରିବେ, ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋର ସାଙ୍ଗେ ସେୟାର କରିକରି ଆପଣମାନଙ୍କ ସଜେସନ୍ ବି ଦେବେ କି ମୋର ଭଲ ଖରାପ କିଛି ବି ଆପଣମାନଙ୍କୁ ଯଦି ଲାଗୁଛି ମୋତେ ନିଶ୍ଚୟ ବତାବେ। ମୁଇଁ ହେ ଆଶା ଆପଣମାନଙ୍କ ନିଶ୍ଚୟ ରଖ୍ମି। ତ ଇନ ଫେର୍ ମୁଇଁ ରହୁଛେ, ମୋତେ ବିଦାୟ ଦେଉନ୍। ମୁଇଁ ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଗୋଟେ ନୂଆ ରେସିପି ନେଇକରି ନୂଆ ଦିନେ ବହୁତ ଜଲ୍ଦି ଆପଣମାନଙ୍କ ନିକେ ଆସୁଛେ। ସେତ୍କି ବେଲ ତକ ଧନ୍ୟବାଦ, ନମସ୍କାର।